ନବୀନ ପଟ୍ଟନାୟକ। କାହାଣୀ ଆରମ୍ଭ ହୁଏ କଟକ ଆନନ୍ଦ ଭବନରୁ। 1946 ମସିହା ଅକ୍ଟୋବର 16 ଜନ୍ମ ନିଅନ୍ତି ଯୁଗଜନ୍ମା ଜନନାୟକ ନବୀନ ପଟ୍ଟନାୟକ। ଭାରତୀୟ ରାଜନୀତିର ଏକ ଦର୍ଶନ। ଶାସନ ମାନେ ସେବା ଆଉ ବିକାଶ, ଏହା ହିଁ ତାଙ୍କ ସିଦ୍ଧାନ୍ତ। ଶାନ୍ତ, ସରଳ, ନିଷ୍ଠାପର, ଆତ୍ମମଗ୍ନ, ନିରାଡମ୍ବର, ସୁଦକ୍ଷ, ଶ୍ରେଷ୍ଠ ନବୀନ। ଜନତାଙ୍କ ପାଇଁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରିଥିବା ଜଣେ ତ୍ୟାଗୀ, ଲୋକଙ୍କ ସେବାରେ ସମର୍ପିତ ଜଣେ ବ୍ରତୀ, ଭାରତୀୟ ରାଜନୀତିର ବିରଳ ବ୍ୟକ୍ତିତ୍ୱ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାରସ୍ୱତ ସାଧକ, ଜଣେ ଚିତ୍ରକର ଓ କଳାକାର ଭାବରେ ମଧ୍ୟ ପରିଚିତ।